ଜୀବନ ମନୁଷ୍ୟ ହାତରେ ନୁହେଁ। ଯଦି ମନୁଷ୍ୟର ବଳ ଜ୍ଞାନ ଓ ଧନରେ ନିର୍ଭର କରିଥାନ୍ତା, କରୋନା କି କୌଣସି ମହାମାରୀରେ ମନୁଷ୍ୟର ପ୍ରାଣହାନି ହୋଇନଥାନ୍ତା। ଆମଠାରୁ ଉତ୍ତମ ଜ୍ଞାନୀ, ଧନବାନ ଓ ବଳବାନ ଅନେକ ମୃତ୍ୟୁବରଣ କଲେ। କିନ୍ତୁ ଯଦି ଆମେ ଜୀବିତ କେବଳ ଈଶ୍ୱରଙ୍କର ଅସୀମ କରୁଣା ଓ ଅନୁଗ୍ରହରେ। କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ। କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ। ଅସୀମ ଅନୁଗ୍ରହରେ ଜୀବିତ ମୁଁ, ଜୀବିତ କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ। କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ। ଚାଲୁ ଚାଲୁ ଥକି ଯାଏ, କରୁ କରୁ ଭୁଲି ଯାଏ। ଚାଲୁ ଚାଲୁ ଥକି ଯାଏ, କରୁ କରୁ ଭୁଲି ଯାଏ। ଶରୀର ମୋ କ୍ଳାନ୍ତ ହୁଏ, ମନ ମୋ ଦୁର୍ବଳ ହୁଏ। ଶରୀର ମୋ କ୍ଳାନ୍ତ ହୁଏ, ମନ ମୋ ଦୁର୍ବଳ ହୁଏ। ସେ ଦଣ୍ଡେ ତୁମରି ଦୟା ଶକ୍ତି ଦିଏ, ଶକ୍ତି ଦିଏ। କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ। କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ। ଜାଣି ଶୁଣି ପାପ କରି ମନ ଆତ୍ମା ହୁଏ ଘାରି। ଜାଣି ଶୁଣି ପାପ କରି ମନ ଆତ୍ମା ହୁଏ ଘାରି। ପରାଣ ରହିଛି ଡରି, ଶେଷ ନିଶ୍ୱାସ ପରି। ପରାଣ ରହିଛି ଡରି, ଶେଷ ନିଶ୍ୱାସ ପରି। ଭରସା ଦେଇଛି ମୋତେ ଦୟା ତୁମରି, ଦୟା ତୁମରି। କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ। କରୁଣାରେ ବଞ୍ଚିଛି ମୁଁ, ତୁମ ଦୟାରେ ଅଛି ମୁଁ।
অসীম অনুগ্রহরে জীবিত মু করুণারে বঞ্চিছি মু তুম দয়ারে অছি মু করুণারে বঞ্চিছি মু তুম দয়ারে অছি মু তুম দয়ারে অছি মু তুম দয়ারে